ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ପ୍ରଧାନ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଜଣାଇଥିଲି, ଯେଉଁ ଭେଣ୍ଟିଲେସନର ଅସୁବିଧା ଯୋଗୁଁ ଆମର ଝାଡ଼ା ପ୍ରୋବ୍ଲେମ୍ ହେଇଥିଲା, ସିଆର୍ଡି ପ୍ରୋବ୍ଲେମ୍ ହେଇଥିଲା। ଆଜି ତା ବିଷୟରେ ଭିଡ଼ିଓଟି। ଆଜି ତାର କେମିତି ନିରାକରଣ କରିବା, ସେ ବିଷୟରେ ମୁଁ କହିବି। କେଉଁ କେଉଁ ମେଡ଼ିସିନ ଦେବେ, ତା ମଧ୍ୟ କହିବି। ମେଡ଼ିସିନଟି ୟୁଜ୍ କରିବା ପୂର୍ବରୁ ଏଇଭଳିଆ ଗୋଟେ ଡବା ନିଅନ୍ତୁ। ଏଥିରେ ଅଳ୍ପ କିଛି ପାଣି ରଖନ୍ତୁ। ଏଥିରେ ମେଡ଼ିସିନଟି ପକାଇକି ଫେଣ୍ଟିବାକୁ ମାନେ ଭଲ ଭାବରେ ଗୋଳେଇ ହେଇଯିବ। ଏଥିରେ ଯଦି ଫେଣ୍ଟନ୍ତି, ଡାଇରେକ୍ଟ ବାଲ୍ଟିରେ ପକାଇବେନି, ଏଇଥିରେ ହିଁ ନେବେ। ଏଥିରେ ମେଡ଼ିସିନ ଗୋଳେଇବା ଦ୍ୱାରା ଭଲ ଭାବରେ ଗୋଳେଇ ଫେଣ୍ଟି ହେଇଥାଏ। ଦେଖନ୍ତୁ, ମେଡ଼ିସିନ ମୁଁ ମେଟା ପ୍ରାଇମ୍ ନେଇଛି, ଆପଣ ଚାହିଁଲେ ଡୁଆ ପ୍ରାଇମ୍ ମଧ୍ୟ ନେଇପାରିବେ। ଏଥିରେ ଦୁଇଟି ଯାକ ରୋଗ ଭଲ ହେଇଯିବ, ସିଆର୍ଡି ଏବଂ ଝାଡ଼ା ପ୍ରୋବ୍ଲେମ୍ ଭଲ ହେଇଯିବ। ବର୍ତ୍ତମାନ ତ ଆମର ଏଇଟା 5 ଦିନ ହେଇଗଲାଣି କୋର୍ସ କରିବାର। ଆମର ପ୍ରାୟ ଝାଡ଼ା ଭଲ ହେଇଗଲାଣି। ଆଜି ଲାଷ୍ଟ 5 ଦିନ, ଆଜି ଲାଷ୍ଟ ଦିଆହେବ। ଯଦି ଝାଡ଼ା ଠିକ୍ ଭାବରେ ଭଲ ନଥିବ, ଆଉ 2 ଦିନ ଦିଆହେବ। ଆପଣମାନେ ବି 5 ଦିନରୁ 7 ଦିନ ଦିଅନ୍ତୁ। 5 ଦିନ ଦିଅନ୍ତୁ, ଯଦି ଝାଡ଼ା ଠିକ୍ରେ ଭଲ ହେଇନି, ଆଉ 2 ଦିନ ଦିଅନ୍ତୁ। 5 ଦିନରୁ 7 ଦିନ ଦେଲେ ପୁରାପୁରି ଭଲ ହେଇଯିବ। ଏଥିରେ ଦୁଇଟି ଯାକ ସମସ୍ୟା ଦୂର ହେବ, ଝାଡ଼ା ଏବଂ ସିଆର୍ଡି। ଭଲ ମଧ୍ୟ କାମ କରୁଛି ମେଡ଼ିସିନ। ଆଜିକି ଆମର 5 ଦିନ ହେଇଗଲାଣି, ପ୍ରାୟ ଭଲ ହେଇଗଲାଣି ଝାଡ଼ା। କାଲି, ଆଜି ଦେଲା ପରେ କାଲି ଚେକିଂ କରିବୁ। ଯଦି ଭଲ ଭାବରେ ଭଲ ନଥିବ, ଆଉ 2 ଦିନ ଦେବୁ। ଆପଣ ବି 5ରୁ 7 ଦିନ ଦିଅନ୍ତୁ। ଆମେ 8 ଲିଟର ପାଣିରେ 10 ଗ୍ରାମ ନେଇଛୁ। ମେଡ଼ିସିନ ସାଇଡ଼୍ରେ ବି ଲେଖାଯାଉଛି, ଆଉ କେମିତି ଦେବେ, କେତେ ଲିଟର ପାଣିରେ କେତେ ମିଶାଇବେ, ପୁରା ଭଲ ଭାବରେ ଲେଖା ହେଇଛି, ପଢ଼ିକି ଦିଅନ୍ତୁ। ମୁଁ 8 ଲିଟର ପାଣିରେ 10 ଗ୍ରାମ ନେଇଯାଉଛି। ଆପଣଙ୍କ ଆପଣଙ୍କ ପାଣି ଅନୁସାରେ ଆପଣ ନେବେ। ମନେ ରଖନ୍ତୁ, ଏ ମେଡ଼ିସିନଟି ଦେଲାବେଳେ ମାସ୍କ ହିଁ ପିନ୍ଧନ୍ତୁ, କାରଣ ଗୁଣ୍ଡ ଆଉ ଉଡ଼ିକି ନାକରେ, ଆପଣଙ୍କର ନାକରେ ବସିବ। ଆଉ ମାସ୍କ ହିଁ ପିନ୍ଧନ୍ତୁ। ଦେଲାବେଳେ ମାସ୍କ ପିନ୍ଧିକି ଦେଲେ ଭଲ। ୟାକୁ ମୁଁ ଯେଉଁ ଡବାରେ ଅଳ୍ପ କିଛି ପାଣି ରଖିଥିଲି, ସେଥିରେ ପକାଇକି ଭଲ ଭାବରେ ଫେଣ୍ଟି ଦେବି। ଏମିତି ଡବା ହିଁ ନେଇକି ଫେଣ୍ଟନ୍ତୁ, ଭଲ ହେବ, ଭଲ ଭାବରେ ଫେଣ୍ଟି ହେବ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଟେ ସ୍ୱଚ୍ଛ କାଠି ସାହାଯ୍ୟରେ ୟାକୁ ଘାଣ୍ଟି ଦେଇପାରିବେ। ମନେ ରଖନ୍ତୁ, ମେଡ଼ିସିନ ଦିନକୁ ହିଁ ଥରେ ଦିଅନ୍ତୁ, 24 ଘଣ୍ଟାରେ ଥରେ ଦିଅନ୍ତୁ। ସନ୍ଧ୍ୟା ଟାଇମ୍ରେ ଦିଅନ୍ତୁ, ଭଲ ରହିବ। ସନ୍ଧ୍ୟା ଟାଇମ୍ରେ ହିଁ ଦେଲେ ମେଡ଼ିସିନଟି ଭଲ କାମ କରିବ। ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆପଣ ରଖିଥିବା 8 ଲିଟର ପାଣିରେ ହିଁ ୟାକୁ ଢାଳିଦେବା। ଭଲ ଭାବରେ ମଧ୍ୟ ଗୋଳେଇଦେବା। ମନେ ରଖନ୍ତୁ, ମେଡ଼ିସିନଟି ଦେଲା ପୂର୍ବରୁ ଡିଙ୍କର, ଯେଉଁ ଆପଣଙ୍କର ଡିଙ୍କର, ଭଲ ଭାବରେ ହିଁ ସଫା କରନ୍ତୁ। ଭଲ ଭାବରେ ସଫା କରିଦେଲେ ଭଲ, ନହେଲେ ଇନଫେକ୍ସନ୍ ମଧ୍ୟ ହୋଇପାରେ। ସର୍ବଦା ଡିଙ୍କରକୁ ହିଁ ଭଲ ଭାବରେ ସଫା କରନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ବର୍ତ୍ତମାନ ତାକୁ ଗୋଳେଇ ଦେଉଛି। ଇଏ ମୋ ସାଙ୍ଗ, ଆମେ ତ ଦୁଇ ସାଙ୍ଗ ହେଇକି ଫାର୍ମଟି କରିଛୁ। ବର୍ତ୍ତମାନ ଆମେ ପାଣି ଦେବା। ଦେଖନ୍ତୁ, ସେମାନେ କେମିତି ଭଲ ଭାବରେ ପାଣି ପିଉଛନ୍ତି, କାରଣ ଆମେ 2 ଘଣ୍ଟା ପୂର୍ବରୁ ପାଣି ଆଡ଼େଇ ଦେଇଥିଲୁ। ମେଡ଼ିସିନ ପାଣି ଦେଲା ପୂର୍ବରୁ, କିଛି ସମୟ ପୂର୍ବରୁ ହିଁ ପାଣି ଆଡ଼େଇ ଦିଅନ୍ତୁ, ଯାହାଫଳରେ ସେ ଶୋଷିଲା ରହିବେ ଆଉ ମେଡ଼ିସିନ ପାଣି ଦେଲା ମାତ୍ରକେ ସେ ସମସ୍ତେ ଭଲ ଭାବରେ ପିଇବେ।